ଶୁଣନ୍ତୁ କବିତା ନଷ୍ଟଙ୍କ ଶେଷାଶ୍ରୟ ବା ଶେଷ ଆଶ୍ରୟ ନଷ୍ଟଙ୍କ ଶେଷାଶ୍ରୟ ଛନ୍ଦ ଶାର୍ଦୂଳ ବିକ୍ରୀଡ଼ିତମ୍ ରଚନା ବାଣୀପୁତ୍ର ଲଲାଟେନ୍ଦୁ କବି। କବିତା ଶୁଣିବା ପୂର୍ବରୁ ସଂକ୍ଷେପରେ ଗଳ୍ପଟି ଶୁଣି ଦିଅନ୍ତୁ। ରାଜା ପଚାରୁଛନ୍ତି ଭିକ୍ଷୁକୁ ଦେଖିକିରି ତା ଅନ୍ନ ଥାଳରେ ମାଂସ ଅଛି। କହୁଛନ୍ତି ହେ ଭିକ୍ଷୁ ତୁ ଆମର ମାଂସାହାରୀ, ତୁ କ'ଣ ପ୍ରିୟ ଖାଦ୍ୟ ମାଂସ? ଭିକ୍ଷୁ କହୁଛି ମାଂସର କ'ଣ ମୂଲ୍ୟ, ସେ ବ୍ୟର୍ଥ ଯଦି ସେଥିରେ ମଦ୍ୟ ନଥାଏ, ସୁଣ୍ଡା ନଥାଏ, ମାନେ ମଦ୍ୟ ପାତ୍ର ନଥାଏ। ରାଜା ଆଉ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ମଦ୍ୟରେ ବି ତୁମ ପ୍ରେମ ଅଛି, ଇଏ କି କଥା? ଭିକ୍ଷୁ କହୁଛି ସୁରା ସିନା ଦାରିକ ସାଙ୍ଗରେ ଭଲ ଆଜ୍ଞା, ଖାଲି ସୁରାରେ କ'ଣ ମିଳିବ? ଆରେ ରାଜା ଆଉ ଟିକେ ଆଶ୍ଚର୍ଯ୍ୟ ହେଲେ, କହିଲେ ଦାରି ତ ଅର୍ଥଙ୍କର ସଖୀ, ଅର୍ଥର ସଖୀ ଦାରି ମାନେ, ତୁମର ଅର୍ଥାଙ୍କର ଉପାୟ କ'ଣ? ତୁମେ ତ ଭିକ୍ଷା ମାଗୁଛ। ଏଠୁ ସାଧୁ କହୁଛନ୍ତି ଦ୍ୟୁତ କ୍ରୀଡ଼ା ମାନେ ଜୁଆ ଖେଳରୁ ମିଳେ ଆଉ ଚୋରିରୁ ମିଳେ, ଦ୍ୟୁତେ ଚୋରିଚେ ପାଇବ। ରାଜା ପୁଣି ଚମେଇଦେଲେ, କହିଲେ ଚୌର୍ଯ୍ୟ ଦ୍ୟୁତ ଚଳେ, ତୁମେ ସାଧୁ ବେଶରେ ଭିକ୍ଷୁ ବେଶରେ ସବୁ କରୁଛ, ଏଇଟା କେମିତି ହୁଏ? ସେଠୁ ଭିକ୍ଷୁ କହୁଛି ଆଜ୍ଞା ନଷ୍ଟର କୁଆଡ଼େ ଗତି, ଯିଏ ନଷ୍ଟ ହେଲା ସେଇ ଯାଇ କରିବ। ସେତେବେଳେ ରାଜା ବୁଝିପାରିଲେ ବିକ୍ରମାଦିତ୍ୟ ଯେ ଏ ଭିକ୍ଷୁ ଅନ୍ୟ କେହି ନୁହେଁ, ଇଏ ହେଉଛନ୍ତି ମହାକବି କାଳିଦାସ, ଯିଏ ମୋତେ କହିଥିଲେ ମୋତେ 2 ଦିନ ସମୟ ଦିଅନ୍ତୁ ବା 3 ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେବି ଯେ ନଷ୍ଟର ଗତି କୁଆଡ଼କୁ ହୁଏ, ସାଙ୍ଗେ ସାଙ୍ଗେ ପାରିବିନି। ଆଉ ଅତି ସୁନ୍ଦର ସେ ମୋତେ କାବ୍ୟିକ ଢଙ୍ଗରେ ବୁଝେଇ ଦେଲେ। ମୁଁ ଯାହା ପ୍ରଶ୍ନ ପଚାରିଲି ସେ ଅବଶିଷ୍ଟ ପୂରଣ କରି ଗୋଟେ ଗୋଟେ ପାଦ କରିଦେଲେ ଶାର୍ଦୂଳ ବିକ୍ରୀଡ଼ିତମ୍ ଛନ୍ଦରେ। ବର୍ତ୍ତମାନ ଶୁଣନ୍ତୁ ରାଜା କ'ଣ ପଚାରିଲେ ଆଉ ଭିକ୍ଷୁ କ'ଣ ଉତ୍ତର ଦେଲା। ଭିକ୍ଷୁ ମାଂସ ତବ ପ୍ରିୟାସନ କିବା, ସେ ବ୍ୟର୍ଥ ସୁଣ୍ଡା ବିନା, ମଦ୍ୟେ ପ୍ରେମ ତଥା ଅଛି। ପ୍ରଶ୍ନ ଉତ୍ତର ହେଲା ପ୍ରିୟ ସୁରା ଦାରିଙ୍କ ସଙ୍ଗେ ସିନା। ପୁଣି ପ୍ରଶ୍ନ ଦାରି ଅର୍ଥ ସଖୀ ଅର୍ଥାଗମବତା କୁଆଡ଼ୁ ପଇସା ଆସୁଛି? ଉତ୍ତର ଦ୍ୟୁତେ କି ଚୋର୍ଯ୍ୟ ମିଳେ। ପୁଣି ପ୍ରଶ୍ନ ଚୌର୍ଯ୍ୟ ଦ୍ୟୁତ ଚଳେ ସତେ କିପରି ବା? ସାଧୁ ଭିକ୍ଷୁ ହେଇତେ କେମିତି ଚୌର୍ଯ୍ୟ କରୁଛ, ଦ୍ୟୁତ ଖେଳୁଛ, ଜୁଆ ଖେଳୁଛ? ଭିକ୍ଷୁ କହୁଛନ୍ତି ନଷ୍ଟ ବ୍ରଜେ ସେ ସ୍ଥଳେ, ଭିକ୍ଷୁ ମାଂସ ତବ ପ୍ରିୟାସନ କିବା, ସେ ବ୍ୟର୍ଥ ସୁଣ୍ଡା ବିନା, ମଦ୍ୟେ ପ୍ରେମ ତଥା ଅଛି, ପ୍ରିୟ ସୁରା ଦାରିଙ୍କ ସଙ୍ଗେ ସିନା। ଦାରି ଅର୍ଥ ସଖୀ ଅର୍ଥାଗମବତା, ଦ୍ୟୁତେ କି ଚୌର୍ଯ୍ୟ ମିଳେ, ଚୌର୍ଯ୍ୟ ଦ୍ୟୁତ ଚଳେ ସତେ କିପରି ବା, ନଷ୍ଟ ବ୍ରଜେ ସେ ସ୍ଥଳେ। ସଂସ୍କୃତରେ ଯେଉଁ ଶାର୍ଦୂଳ ବିକ୍ରୀଡ଼ିତମ୍ ଛନ୍ଦ ଯାକ ଲେଖା ହେଇଛି, ଛନ୍ଦ ନା ଶାର୍ଦୂଳ ବିକ୍ରୀଡ଼ିତମ୍, ତାକୁ ଶୁଣନ୍ତୁ ମୂଳ ଲେଖା। ଭିକ୍ଷୁ ମାଂସ ନିବେଶନଂ ପ୍ରକୁରୁଷେ, କିଂ ତେନ ମଦ୍ୟଂ ବିନା, ମଦ୍ୟଂ ଚାପି ତବ ପ୍ରିୟଂ ପ୍ରିୟମୋହ ବାରାଙ୍ଗନାଭିଃ। ତା ସାମର୍ଥ୍ୟ ରୁଚି କୁତସ୍ତବ ଧନଂ, ଦ୍ୟୁତେନ ଚୌର୍ଯ୍ୟେଣ ବା, ଚୌର୍ଯ୍ୟ ଦ୍ୟୁତ ପରିଗୃହୋऽପି ଭବତଃ, ନଷ୍ଟସ୍ୟ କାନ୍ୟା ଗତି। ନଷ୍ଟର କ'ଣ ଅଲଗା ଗତି ଅଛି? ଆଉ ତ ଶୁଣନ୍ତୁ ଭିକ୍ଷୁ ମାଂସ ନିବେଶନଂ ପ୍ରକୁରୁଷେ, କିଂ ତେନ ମଦ୍ୟଂ ବିନା, ମଦ୍ୟଂ ଚାପି ତବ ପ୍ରିୟଂ ପ୍ରିୟମୋହ ବାରାଙ୍ଗନାଭିଃ। ତା ସାମର୍ଥ୍ୟ ରୁଚି କୁତସ୍ତବ ଧନଂ, ଦ୍ୟୁତେନ ଚୌର୍ଯ୍ୟେଣ ବା, ଚୌର୍ଯ୍ୟ ଦ୍ୟୁତ ପରିଗୃହୋऽପି ଭବତଃ, ନଷ୍ଟସ୍ୟ କାନ୍ୟା ଗତି। ଭିକ୍ଷୁ ମାଂସ ତବ ପ୍ରିୟାସନ କିବା, ସେ ବ୍ୟର୍ଥ ସୁଣ୍ଡା ବିନା, ମଦ୍ୟେ ପ୍ରେମ ତଥା ଅଛି, ପ୍ରିୟ ସୁରା ଦାରିଙ୍କ ସଙ୍ଗେ ସିନା। ଦାରି ଅର୍ଥ ସଖୀ ଅର୍ଥାଗମବତା, ଦ୍ୟୁତେ କି ଚୌର୍ଯ୍ୟ ମିଳେ, ଚୌର୍ଯ୍ୟ ଦ୍ୟୁତ ଚଳେ ସତେ କିପରି ବା, ନଷ୍ଟ ବ୍ରଜେ ସେ ସ୍ଥଳେ, ନଷ୍ଟ ବ୍ରଜେ ସେ ସ୍ଥଳେ।